ହ୍ୟାଲୋ ଫ୍ରେଣ୍ଡସ୍ ଆଜି ରାତି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ କହିବେ ମୁକ୍ତିଙ୍କ ଘର ବାହାରେ ଗାଁ ଲୋକ ଆଉ ତାଙ୍କ ପରିବାରର ସମସ୍ତେ ଆଉ ଆଦିତ୍ୟ ପୋଲିସ ଲୟାର୍ ସମସ୍ତେ ଥିବେ ଆଉ କାଳି ଆସି ଦେଖିବେ ଏତେ ଲୋକ ଆଉ ତାଙ୍କ ଘର ବାହାରେ ଆଉ କାଳୀଙ୍କୁ ଦେଖି ଆଦିତ୍ୟ କହିବେ ଏଇ ଦେଖ ଆସିଗଲେ ଗାଁର ସବୁଠୁ ବଡ଼ ସଉଦାଗର ଏକଥା ଶୁଣି କାଳୀ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ସମସ୍ତେ ମଧ୍ୟ ଆଉ ଆଦିତ୍ୟ ପୁଣି କହିବେ ଇଜ୍ଜତଦାର ସିଂଦେଓ ପରିବାରର ଇଜ୍ଜତଦାର ପୁଅ ସାମାନ୍ୟ ଗୋଟିଏ ଜମି ପାଇଁ ନିଜ ଝିଆରୀର ସଉଦା କରିବାକୁ ଯାଉଛନ୍ତି ମୋ ସାଙ୍ଗରେ ଏକଥା ଶୁଣି ଗାଁ ଲୋକମାନେ ପରସ୍ପରକୁ ଅନାଓନି ହୁଅନ୍ତି ଆଉ ରାଘବେନ୍ଦ୍ର ରାଗରେ କହିବେ ଏ ତମକୁ ଆମ ଭଦ୍ର ব্যবহার করছো বলে তা তুমি নু যে আমজ্জত উপরক হাত উঠাইব আদিত্য হসিকি কুমার যে লোক ঘর ইজ্জত কু বিক্রি করতে ভদ্র কুহায় এমিতি কে রাঘবেদ্র জর বাটি কবে খবরদার আদি কিছু অলট পালট কথাবদিত্য কেবে কান আপনার নিজে হি দিয়েছেন জমিদার বাবু সেবি মো ঘর কুসিকি ଯେଉଁମାନେ ଇଜ୍ଜତର ମୂଲ୍ୟ ବୁଝନ୍ତୁନି ସେମାନଙ୍କୁ ଘରର ଚଟାଣ ଉପରେ ଛିଡ଼ା ହୋଇଛି ମୁଁ ଆଉ ଆପଣଙ୍କ ଏ ଯେଉଁ ଭାଇ ସେ ନିଜେ ମୋ ପାଖକୁ ଆସିଥିଲେ ପ୍ରସ୍ତାବ ନେଇକି ପଚାରନ୍ତୁ ଏମିତି କହି ସମୀରକୁ କହିବେ ପ୍ରସ୍ତାବ ଆଉ କାଳୀ ପାଖକୁ ଆସି କହିବେ ଯଦି ସାହସ ଅଛି ନା କହିକି ଦେଖାଅ କ'ଣ ହେଲା କୁହ ସମସ୍ତଙ୍କ ଆଗରେ କହିଥିଲ ନା ମୋ ଝିଆରକୁ ବାହା ହେଲେ ମୋ ନାଁରେ ସବୁ ଜମି କରିଦେବ ବୋଲି ଏକଥା ଶୁଣି ସମସ୍ତେ ସକ୍ ହୋଇଯାଆନ୍ତି ଆଉ କାଳି ଚୁପ୍ ହୋଇ ଠିଆ ହୋଇ ରହିଥାନ୍ତି ଆଉ ଆଦିତ୍ୟ ପୁଣି କୁହନ୍ତି ଏନିୱେଜ ତମେ ଆଉ କ'ଣ କରିବ କି ଜମିର ପୁରା ପଇସା ତ ଖାଇସାରିଛ ନା আউ কিছু উপায় না সেইপি বাধ্য হয়ে কি মো সামনে গোটে ডিল রকম আসিছিল বা এটি এতকি ছোট জিনিস নিজ জিনিসপি হাত মো হাতরেদেপা চাহিদা আউথা শুনি গাঁর লোক মানে কুহতি ছি কালি কালীবাবু শুণা বেড় মুন্ড তোকু হয়ে যাচ্ছে তুমি এত তলক খো নিজ ঝিরি কুবি ছাড়লি একথা শুনে কালী মুন্ড নুয়াই ঠিয় হৈ থাকে আৰু আদিত্য কাহ বাছাই মানে এই খালি লোক দেখাণি বড় লোক আৰু যদি পইচাৰ এতিয়া দৰকাৰ ত'লে এইকি আনিছি আম হাত বঢ়াই কাহ আদিত্য মুক্তি তুমি সেইটি কন করছ ঠিয়া হয়েকি আসি কি এটি ঠিয়া হু মঝি বজার আস্তে কুহ তোম পরম বিকা চেষ্টা করতে আউ কে কহত এৌড় আসতে আদিত্য পাখ কু আদিত্যকে মারা আদিত্য কালীকে পেলিদে কহত এ মতো মারা কু হলে তো দেহরে সাি থাকার কিন্তু তুই গোটে বিক্রি কলা বা